ଅଛି ଓଡ଼ିଆ ଦେଖିଦେଲେ ଓଡ଼ିଆ ହିନ୍ଦୀ କିଛି ଅସୁବିଧା ନାହିଁ ବୁଝିବା ପାଇଁ ବଢ଼ିଆ ଲାଗିଲା ନ୍ୟାସନାଲି ଆଉ ଲୋକ ବାହାରେ ଦେଖୁଛନ୍ତି ତ ଆମେ ଓଡ଼ିଶାବାସୀ ହିସାବରେ ବହୁତ ଖୁସି ସାରା ଦେଶରେ ସିନେ ପ୍ରେମୀଙ୍କର ପ୍ରଶଂସା ସାଉଁଟୁଥିବା ଓଡ଼ିଆ ଚଳଚ୍ଚିତ୍ର ଦମନର ଆଜି ହିନ୍ଦୀ ରିଲିଜ୍ ହୋଇଛି ଦେଶର ପାଖାପାଖି 500ଟି ହଲ୍ରେ ଏହା ରିଲିଜ୍ ହୋଇଛି ଏବଂ ଗୋଟେ ରେକର୍ଡ଼ ପରେ ରେକର୍ଡ଼ ବ୍ରେକ୍ କରିବାରେ ଲାଗିଛି କାରଣ IMDb ପାଖାପାଖି 9.7 ରେଟିଂ ରହିଛି ଯାହାକି KGF 2 ଏବଂ ଯେଉଁ ରହିଥିଲା RRR ଚଳଚ୍ଚିତ୍ର ଠାରୁ ମଧ୍ୟ ଅଧିକ ରହିଛି ହିନ୍ଦୀରେ ମଧ୍ୟ ବର୍ତ୍ତମାନ ଯେଉଁ ରିଲିଜ୍ ହୋଇଛି ଓଡ଼ିଶାରେ ମଧ୍ୟ ରିଲିଜ୍ ହୋଇଛି କିଛି ଲୋକ ଅଛନ୍ତି ଯେଉଁମାନେ ଦେଖିକି ଆସୁଛନ୍ତି ଦମନ ଚଳଚ୍ଚିତ୍ର ଆମେ ତାଙ୍କ ସହିତ କଥା ହେବା ଭାଇ ଦମନ ଚଳଚ୍ଚିତ୍ର ଦେଖି ଆସିଲେ କେମିତି ଲାଗିଲା ହିନ୍ଦୀ ବହୁତ ଭଲ ଲାଗିଲା ଓଡ଼ିଆରେ ଦେଖିଥିଲେ ନା କେବଳ ହିନ୍ଦୀ ଓଡ଼ିଆରେ ଦେଖିଥିଲି ମୁଁ ଓଡ଼ିଆ ଦେଖିଥିଲେ ଆଉ ହିନ୍ଦୀ ଦେଖିଲେ କେତେ ଫରକ ଲାଗିଲା ଆଉ କେଉଁଟା ଭଲ ଲାଗିଲା ଆପଣଙ୍କୁ ବେଶୀ ଓଡ଼ିଆଟା ଯେହେତୁ ଆମ ଏରିଆର ଫିଲ୍ମଟା ମୁଁ ନିଜେ କୋରାପୁଟରୁ ବିଲଙ୍ଗ କରୁଛି ତ ସେଠି ଯେଉଁ ଅଥେଣ୍ଟିସିଟିଟା ସେଇଟା ଆମ ଲାଙ୍ଗୁଏଜ୍ ଯେଉଁ ଡାଇଲଗ୍ ସବୁ ଥିଲା ସେଇଟା ଭଲ ଲାଗୁଥିଲା ଏଠି ଟିକେ ଚେଞ୍ଜ ଅଛି କିନ୍ତୁ ଓଡ଼ିଆରେ ଯେଉଁଟା ଥିଲା ସେଇଟା ବେଟର୍ ଥିଲା ଆଚ୍ଛା ଓଡ଼ିଆ ଗୋଟେ ଚଳଚ୍ଚିତ୍ର ବର୍ତ୍ତମାନ ହିନ୍ଦୀରେ ରିଲିଜ୍ ହେଲା ସାରା ଦେଶ ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ଯେଉଁ କଥାବସ୍ତୁ କେତେ ଖୁସିର ଏବଂ କେତେ ଗର୍ବର ବିଷୟ ହଁ ବହୁତ ହି ଗର୍ବର ବିଷୟ ଆଉ ଫାର୍ଷ୍ଟ ମୁଭି ଯେଉଁଟାକି ନ୍ୟାସନାଲି ଆଉ ଲୋକ ବାହାରେ ଦେଖୁଛନ୍ତି ତ ଆମେ ଓଡ଼ିଶାବାସୀ ହିସାବରେ ବହୁତ ଖୁସି ନିହାତି ଭାବରେ ଏହା ଆମ ପାଇଁ ଗୋଟେ ଗର୍ବର ବିଷୟ କାରଣ ଯେଉଁ ଦମନ ଚଳଚ୍ଚିତ୍ର ରହିଛି ପାଖାପାଖି ସହରର ମାନେ ଦେଶର ପ୍ରମୁଖ 6ଟି ସହରରେ ଏହା ରିଲିଜ୍ ହୋଇଛି ଆଉ କିଛି ଜଣ ଅଛନ୍ତି ବି ତାଙ୍କ ସହିତ ବି କଥା ହେବା ଦମନ ଚଳଚ୍ଚିତ୍ର କେମିତି ଲାଗିଲା ହିନ୍ଦୀରେ ଦେଖିଲେ ଆକ୍ଚୁଆଲି ଦମନ ଓଡ଼ିଆ ବି ମୁଁ ବହୁତ ଭଲ ଦେଖିଥିଲି ଦୁଇଥର ତିନିଥର ଦେଖିଥିଲି ହିନ୍ଦୀ ବି ବହୁତ ଭଲ ଅଛି ଡାଇଲଗ୍ ବି ଭଲ ଅଛି ସମସ୍ତେ ଦେଖିବା ଦରକାର ଏଭଳିଆ ଫିଲ୍ମ ଭଲ ଫିଲ୍ମ ଥ୍ୟାଙ୍କ ୟୁ କ'ଣ କହୁଛନ୍ତି ଏମିତି ଚଳଚ୍ଚିତ୍ର ଆଗକୁ ନିର୍ମାଣ ହେବା ଦରକାର କି ଆହୁରି କାରଣ ନିହାତି ନିହାତି ଓଡ଼ିଶାରେ ଏମିତିଆ ଚଳଚ୍ଚିତ୍ର ଆଗକୁ ନିର୍ମାଣ ହେବା ଦରକାର ଯେଉଁଟା ସତ ଘଟଣା ଉପରେ ଆଧାରିତ ଏମିତିଆ ଫିଲ୍ମ ଆକ୍ଚୁଆଲି ଡକ୍ଟରଙ୍କୁ ଆହୁରି ପ୍ରେରଣା ଦେବ କାମ କରିବା ପାଇଁ ଭଲ ଫିଲ୍ମ ଦେଖିବା ପାଇଁ ଦରକାର ସମସ୍ତେ ଓଡ଼ିଶାର ଯେଉଁ ଆମର ଦିଆହେଇଛି ଗୋଟେ ନିଆରା କଥାକୁ ନେଇକି ଦିଆହେଇଛି ଯେଉଁ ଅସୁବିଧାରେ ରହୁଛନ୍ତି ଗ୍ରାମାଞ୍ଚଳର ଲୋକମାନେ ତାକୁ ନେଇକି ଯେଉଁ ଚଳଚ୍ଚିତ୍ରଟା ନିର୍ମାଣ କରାଯାଇଥିଲା ହିନ୍ଦୀରେ ଯେତେବେଳେ ନିର୍ମାଣ କରାଯାଇଛି ଦୁଇଟା ଭିତରେ ଭାଷାକୁ ଛାଡ଼ିଦେଲେ ଆଉ କ'ଣ ତଫାତ୍ ଦେଖିଲେ ହିନ୍ଦୀ ଆଉ ଓଡ଼ିଆ ଭିତରେ କିଛି ତଫାତ୍ ବିଶେଷ ନାହିଁ ଡବିଙ୍ଗ ବି ଭଲ ଥିଲା ଆଉ ତା'ର ମ୍ୟୁଜିକ୍ ଯାହା ବି କମ୍ପୋଜିସନ୍ ଅଛି ବହୁତ ବଢ଼ିଆ କମ୍ପୋଜିସନ୍ ଥିଲା ଓଡ଼ିଶାର ଓଡ଼ିଆ ବି ଭଲ ଥିଲା ହିନ୍ଦୀ ବି ଭଲ ଥିଲା ଆଉ କିଛି ଦର୍ଶକ ଅଛନ୍ତି ତାଙ୍କ ସହିତ ବି କଥା ହେବା ଆମ ସେ ଦମନ ଚଳଚ୍ଚିତ୍ର ଦେଖିଲେ ହିନ୍ଦୀରେ କେତେ ଭଲ ଲାଗିଲା ନାଇଁ ବହୁତ ଭଲ ଲାଗିଲା ସବୁ ଭଲ ବୁଝି ହେଲା ଖୁବ ଭଲ ଲାଗିଲା ସେ ଜାଗାରେ ଭଲ ଉନ୍ନତି ହେଇଛି ସବୁ ଭଲ ହେଇଛି ଓଡ଼ିଆ ଦେଖିଦେଲେ ଓଡ଼ିଆ ହିନ୍ଦୀ କିଛି ଅସୁବିଧା ନାହିଁ ବୁଝିବା ପାଇଁ ବଢ଼ିଆ ଲାଗିଲା ଆଗରୁ ଓଡ଼ିଆ ଦମନ ହିନ୍ଦୀ ଓଡ଼ିଆରେ ଦେଖିନି ମୁଁ ଏଇଟା କିନ୍ତୁ ବଢ଼ିଆ ଲାଗିଲା ଭଲ ଲାଗିଲା ସାର୍ କେମିତି ଲାଗିଲା ଚଳଚ୍ଚିତ୍ର ବହୁତ ହି ବଢ଼ିଆ ଥିଲା ମୁଁ ତ ଫିଲ୍ମର ଲାଇନ୍ ପ୍ରଡ୍ୟୁସର୍ ମୁଁ ମୁମ୍ବାଇ ଯାଇପାରିନି ମୋର ଆଉ ଗୋଟେ କାମ ଥିଲା ଯେହେତୁ ମୁଁ ମୁମ୍ବାଇ ଯାଇପାରିନି ଅନଫର୍ଚୁନେଟଲି ଆଜି ଟିକେ ଟାଇମ୍ ପାଇଲି ଟାଇମ୍ ପାଇଲା ପରେ ଆସିଲି ଫିଲ୍ମ ଦେଖିଲି ବହୁତ ଭଲ ଲାଗିଲା ହିନ୍ଦୀରେ ହେଇଛି ଖୁସି ଲାଗୁଛି ଯେହେତୁ ଓଡ଼ିଆ ଫିଲ୍ମ ଏତେ ବଡ଼ ପ୍ଲାଟଫର୍ମରେ ରିଲିଜ୍ ହେଉଛି ହିନ୍ଦୀ ପ୍ଲାଟଫର୍ମରେ ଆଉ ଓଡ଼ିଆ ଭାଷାଟା ଯେହେତୁ ଗ୍ଲୋବାଲି ହେଉଛି ମୁଁ ପ୍ରାଉଡ଼୍ ଫିଲ୍ କରୁଛି ଯେହେତୁ ମୁଁ କୋରାପୁଟରୁ ରହିକି ମୁଁ ଫିଲ୍ମକୁ ସୁଟିଂ କରିଥିଲି ତ କୋରାପୁଟର ଯେଉଁ ଭାଷାଟା ଗ୍ଲୋବାଲି ହେଇଛି ସେଇଟା ବହୁତ ହି ବଢ଼ିଆ ଲାଗୁଛି ଦେଖିକି ଆପଣଙ୍କ ଅଞ୍ଚଳର କଥାବସ୍ତୁକୁ ନେଇକି ତିଆରି ହେଇଥିଲା କାହାଣୀ ଏ ଯେତେବେଳେ କାହାଣୀ ନିର୍ମାଣ ସରିଲା ଏବଂ ବର୍ତ୍ତମାନ ସାରା ଦେଶରେ କହିବାକୁ ଗଲେ ସାରା ବିଶ୍ୱରେ ବି ଏହାର ଚର୍ଚ୍ଚା ଚାଲିଛି ଏମିତି ଚଳଚ୍ଚିତ୍ର ଆହୁରି ଆମର ଗ୍ରାମାଞ୍ଚଳ କଥା କୁହାଯାଉ ସେମିତି ବିଚ୍ଛିନ୍ନାଞ୍ଚଳକୁ ନେଇକି ନିର୍ମାଣ ହେବା ଆବଶ୍ୟକତା ରହିଛି କି ଡେଫିନେଟଲି ବହୁତ ହି ବଢ଼ିଆ ଦେଖନ୍ତୁ ଆମ ଓଡ଼ିଆ ଷ୍ଟୋରି ହେବା ଦରକାର ନୂଆ ନୂଆ ଷ୍ଟୋରି ହେବା ଦରକାର ଆପଣମାନେ ଦେଖିଥିବେ ଲାଷ୍ଟ କିଛି ଇୟର୍ ହେଲାଣି କି ଓଡ଼ିଆ ଫିଲ୍ମର ଲୋକ ଦର୍ଶକ ଆସିବା କମ୍ ହେଉଥିଲେ କିନ୍ତୁ ଏବେ ବହୁତ ମେକର୍ସମାନେ ବାହାରିଲେଣି ବହୁତ ହି ମେକର୍ସମାନେ ବାହାରିଲେଣି ଯେଉଁମାନେ କି ଭଲ ଭଲ ଆଗକୁ ଆସୁଛନ୍ତି ଭଲ ମୌଳିକ କାହାଣୀକୁ ନେଇକି ଆସୁଛନ୍ତି ଫିଲ୍ମ ତିଆରି କରୁଛନ୍ତି ଆଉ ଖୁସି ଲାଗୁଛି ଯେହେତୁ ମୁଁ ବି ଆଗକୁ କିଛି କାହାଣୀରେ ୱାର୍କ କରୁଛି ଏମିତି ମୋ ଅଞ୍ଚଳର କାହାଣୀକୁ ଯେମିତି ଦମନ କରିଥିଲୁ ଆମେ ସେମିତି ଆଉ ଥରେ ପୁଣି ଥରେ କିଛି କାହାଣୀକୁ ଆମେ ନେଇକି କାମ କରୁଛୁ ବହୁତ ଭଲ ଲାଗୁଛି ଆଗକୁ ଆସିବ ଚଳଚ୍ଚିତ୍ରର ଆପଣ ମଧ୍ୟ ଏ ଚଳଚ୍ଚିତ୍ରର ଭାଗରେ ଥିଲେ ଏବଂ ଯେଉଁ ବର୍ତ୍ତମାନ ସମସ୍ତେ ମୁମ୍ବାଇ ଯାଇଛନ୍ତି ସେଠାରେ ଯେତେ ପ୍ରଶଂସା ମିଳୁଛି ଆମ ଓଡ଼ିଶାକୁ କେତେ ଆହୁରି ସପୋର୍ଟ କରିବ ଚଳଚ୍ଚିତ୍ର ନିର୍ମାଣରେ ଦେଖନ୍ତୁ ବହୁତ ହି ବଢ଼ିଆ ବର୍ତ୍ତମାନ ଟାଇମ୍ ଅଛି ଯେମିତିକି ଫିଲ୍ମ ପାଇଁ କୌଣସି ଲାଙ୍ଗୁଏଜ୍ କି କୌଣସି ଜିନିଷ ବେରିୟର୍ ନଥାଏ ତ ଆମେ ଯେମିତି ମୋତେ ଲାଗୁଛି କି ଦମନ ନୁହଁ ତ ଓଡ଼ିଆର ଆଉ ମେକର୍ସ ମାନେ ଯେମିତି ଆଗକୁ ଆସୁଛନ୍ତି ସେମାନେ ବି ବହୁତ ବଢ଼ିଆ ମେକର୍ସ ଅଛନ୍ତି ଏମିତି କାମ କରୁଛନ୍ତି ଆଉ ମୁଁ ହୋପ୍ ଫିଙ୍ଗର୍ କ୍ରସ୍ କରୁଛି ଆଗକୁ ବି ବହୁତ ଯେତିକି ଫିଲ୍ମ ଆସୁଛି ସବୁ ଏମିତି ଫିଲ୍ମ ପ୍ୟାନ୍ ଇଣ୍ଡିଆ ହଉ ଆଉ ଓଡ଼ିଆ ଆକ୍ଟର୍ସମାନଙ୍କୁ ଗୋଟେ ରେକଗ୍ନାଇଜ୍ ମିଳୁ ପ୍ଲାଟଫର୍ମରେ ବଡ଼ ପ୍ଲାଟଫର୍ମରେ
निहाती भाव में शुणुले कि ओडिया चलचित्र वर्तमान जो लेवल रे आसी पहुँचला धीरे धीरे हिंदी कथा कहा जाऊ एवं साउथ कथा कहा जाऊ से सबू मूवी के मध्य टक्कर देवार लगी जदि आग को मध्य ओलीवुड इंडस्ट्री रे यही दमन भली चलचित्र निच्छक ओडिया चलचित्र एवं ओडिसार कथा वस्तु को नहीं चलचित्र निर्माण हेबो तेबे खाली हिंदी काहेकि बंगला कथा कहा जाऊ साउथ कथा कहा जाऊ तमिल कथा कहा जाऊ सबू भाषा रे आम ओडिया चलचित्र प्रशंसा पाइबो। भुवनेश्वर कैमरा पर्सन आकाश सहित मुराजबीर स्वाधिकार न्यूज़।